ভগবান পড়ছি। আচ্ছা তাহলে ইয়ে পাঁচ জন লোক কান্দু বাসি ভগবান কইলে কইলে আরে তাকু তো বারে কিতা গোড়টা ভাঙ্গিলো হাও ଚଉହରେ ତମ ପାଞ୍ଚ ଜଣକୁ ରଖିଲେ ଅଗ୍ନି ସଂଯୋଗ କଲା ଶଲ୍ୟକାର ଖଲ୍ୟକାର ଦ୍ୱାରା ତମମାନଙ୍କୁ ମୁଁ ବାହାର କରିବି ଗୋଟା ବୃହତ୍ତନା ପଣ୍ଡାର ପରିବାର ତା ଭିତରେ ରହିଲି ଅଗ୍ନି ସଂଯୋଗ କରିବାରୁ ସେ ପାଞ୍ଚ ଜଣ ମରିଗଲେ ମନେ ମନେ ଭାବିଲା ଇଏ ପାଣ୍ଡବ ମାନେ ମରିଗଲେ ମୁଣ୍ଡକୁ କଚାରିକି ସେଦିନ ଦୁର୍ଯ୍ୟୋଧନ କାନ୍ଦିଲ ମୋ ଭାଇ ମାନେ ମରିଗଲେ ଆରେ ତମେ ତ ବାଡ଼େଇକିରି ଭାଙ୍ଗିଲ ଯେପରି କାନ୍ଦିଲ ଏହି ଦୁର୍ଯ୍ୟୋଧନଟା ଯୋଉ ଘରେ ରଖିଲେ ତମକୁ ଅଗ୍ରିମ ଦେଇଯାଉ ଯେ ସେମିତି କାନ୍ଦୁଥିଲା ଆରେ ସିଏ ଯେମିତି ନିଲ ତମର ଗୋଟା ବଂଶଗତ ଅଛି ତମେ ସେଇ ଅନୁସାରେ ସେ କଥା ମୁଁ ପାଳନ କରୁଛି କାହିଁକି କାନ୍ଦୁଛି କାନ୍ଦୁଛି କାନ୍ଦ ତ ମୁଁ ଦେଖିନଥିଲି ନା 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 କାନ୍ଦ